ଖାନା ପିନା ସାରି ଏବେ ଆମେ ହେଇଯାଇଛୁ ରେଡି ବୁଲି ଯିବା ପାଇଁ। ଆମର ତ ଘର କେଉଁଝର। କେଉଁଝରରେ ତ ଫେମସ୍ କ'ଣ କ'ଣ ସମସ୍ତେ ଜାଣିଥିବେ, କିନ୍ତୁ ଆମ ଘର ପାଖରେ ଫେମସ୍ ଅଛି ହଦଗଡ଼ ଗଡ଼ଚଣ୍ଡୀ। ଯେଉଁମାନେ ହଦଗଡ଼ ଗଡ଼ଚଣ୍ଡୀ ପାଖରେ ରହୁଛନ୍ତି, କମେଣ୍ଟ ସେକ୍ସନ ମୋତେ ନିହାତି ଜଣେଇବେ। ଗାଡ଼ି ହେଇଛି ଆମର ରେଡି, ଆମେ ଆସିଗଲୁ ବସି। ଏମିତି ଗୋଟେ ଗାଡ଼ି ଯେ ଦୁଇ ଜଣରୁ ତିନି ଜଣ ବସି ହଉନି, କିନ୍ତୁ ଆମେ ଖୁସିରେ ବସି ଯାଇଛୁ ପଛରେ ଦି ଜଣ, ପତିଦେବ ବସିଛନ୍ତି ଆଗରେ। ଏବେ ଆମେ ଆସି ପହଞ୍ଚିଗଲୁ ଗଡ଼ଚଣ୍ଡୀ ପୁରା ଗେଟ୍ ସାମ୍ନାରେ। ଦେଖନ୍ତୁ, ଏବେ ଗଡ଼ଚଣ୍ଡୀରୁ ଲେଫ୍ଟ ଟର୍ଣ୍ଣିଂ, ଆମେ ଏବେ ଯିବୁ ଗଡ଼ଚଣ୍ଡୀ ମନ୍ଦିର। ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ। ଆପଣଙ୍କୁ ଭ୍ୟୁଟା କେମିତି ଲାଗୁଛି, ମୋତେ ନିହାତି ଜାଣିବେ। ଗାଡ଼ିରୁ ଓହ୍ଲେଇ ପ୍ରଥମେ କିଣିଥିଲି ମୁଁ ଭୋଗ। ଭୋଗକୁ ପୁରା ଲୁଚେଇ ଲୁଚେଇ ମୁଁ ନେଇକି ଯାଉଥିଲି, କାହିଁକି ନା ଏଠି ବହୁତ ସାରା ମାଙ୍କଡ଼ ଭୋଗ ସହିତ ମୋତେ ବି ଟେକି ନେଇଯାଇଥିଲେ। ପ୍ରଥମେ ମାଆଙ୍କୁ ଦର୍ଶନ କରିଥିଲୁ, ନନାଙ୍କ ପାଖରୁ ଆଶୀର୍ବାଦ ନେଇଥିଲୁ। ମାଆଙ୍କର ଆସ୍ଥାନ ପଛପଟେ ଅଛି ଗୋଟେ ଗୁମ୍ଫା, ଯୋଉଟାକି ମା ଗଡ଼ଚଣ୍ଡୀଙ୍କର ଗୁମ୍ଫା, ସେଇଟା ବୁଲିଥିଲୁ। ପତିଦେବଙ୍କୁ ତ ବହୁତ ଭଲ ଲାଗିଲା। ମୁଁ ତ ବହୁତ ଥର ବୁଲି ସାରିଛି। ଆପଣ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ନେକ୍ସଟ ଭିଡ଼ିଓଟା ଦେଖିବା ପାଇଁ।